ବାବା ବିଶ୍ୱକର୍ମା 2 ମାସ ହେଲା ବିଦାୟ ନେଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ଟେଣ୍ଟ ଖୋଲାଯାଇନି। କାରଣ ଅସ୍ପଷ୍ଟ, ଚର୍ଚ୍ଚାରେ ତୋରଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ନାଲକୋ ନଗର ବିଶ୍ୱ ନିର୍ମାତା ପ୍ରଭୁ ଶ୍ରୀ ବାବା ବିଶ୍ୱକର୍ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଉଛି। ଏଥିପାଇଁ ନାଲକୋ ନଗର ଚଳଚଞ୍ଚଳ ହୋଇ ଉଠିଥିଲା। ଏହା 16 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ ପୂଜା ହୋଇଥିବା ବେଳେ 23 ତାରିଖ ଦିନ ଭସାଣି ଉତ୍ସବ ହୋଇଥିଲା। ନାଲକୋ ସ୍ମେଲ୍ଟର ଓ ସିପିପି ପ୍ଲାଣ୍ଟର ବିଭିନ୍ନ ବିଭାଗ ପକ୍ଷରୁ ଏଥର 19ଟି ପୂଜା ମଣ୍ଡପ ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ନାଲକୋରେ ହୋଇଯାଇଥିବା 19 ଗୋଟି ପୂଜା ମଣ୍ଡପରୁ 18 ଗୋଟି ପୂଜା ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ଟେଣ୍ଟ ଖୋଲାଯାଇଥିବା ବେଳେ ଗୋଟିଏ ମଣ୍ଡପ ବିଗତ 2 ମାସ ହେବ ଅଧା ଖୋଲାରେ ରହିଯାଇଛି। ଏହା କେଉଁ କାରଣରୁ ଅଧାରେ ରହିଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ବନ୍ଧରେ ନାଲକୋ ଷ୍ଟେଟ୍ ମୁଖ୍ୟ ଶ୍ରୀ କେଦାରନାଥ ସିଂ ସହିତ ଯୋଗାଯୋଗ କରିଥିଲୁ। ସେ ଏ ବିଷୟରେ ଅବଗତ ନଥିବା କହିଥିଲେ। Bureau report, Odia TV.